is Reporters Today, Odisha's fastest growing web news channel. Biju Swasthya Kalyan Yojana prasangare sarkar mithya tathya upasthapan karuthiba rajya sarkarku aji eka sambadika sammelanne kora samalochana karichanti Congress Media Cell adhyaksha Satya Prakash Nayak. ସେ କହିଛନ୍ତି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ନୁହେଁ ପ୍ରତି ପରିବାର ପିଛା 707.14 ପଇସା ଦେଉଛନ୍ତି। ଆହୁରି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଜାତୀୟ ସ୍ତରରେ ପ୍ରତି 1 ଲକ୍ଷ ଲୋକରେ 62 ଜଣ ଡାକ୍ତର ଥିବାବେଳେ ଓଡ଼ିଶାରେ ପ୍ରତି 1 ଲକ୍ଷରେ ମାତ୍ର 8 ଜଣ ଡାକ୍ତର ଅଛନ୍ତି। ସେହିପରି PHC ଠାରୁ ଆରମ୍ଭ କରି ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ପର୍ଯ୍ୟନ୍ତ ମୋଟ 5039 ଡାକ୍ତର ଓ କର୍ମଚାରୀ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ତାହା ପୂରଣ ନ କରି କୋଟି କୋଟି ଟଙ୍କା ବିଜ୍ଞାପନରେ ସାରୁଛନ୍ତି। ରାଜ୍ୟରେ କେତେ କିଡ଼ନୀ, ମଧୁମେହ, ହୃଦରୋଗ, ଅସ୍ଥିଶଲ୍ୟ ରୋଗୀ ଅଛନ୍ତି ତାହାର ତଥ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ନାହିଁ। ମାତ୍ର 30% PHCରେ 24 ଘଣ୍ଟା ଖୋଲା ରହୁଛି ଏବଂ 18 ବର୍ଷରେ ମାତ୍ର 4ଟି ମେଡିକାଲ କଲେଜ ଖୋଲାଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଆହୁରି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କଟାକ୍ଷ କରି କହିଛନ୍ତି ଏହାର ନାମ ପରିବର୍ତ୍ତନ କରି କରନ୍ତୁ ବିଜୁ ଜନତା ଦଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେଣୁ ଆମେ କେବଳ ଏତିକି ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ ଏତିକି କେବଳ ଆମର ପ୍ରଶ୍ନ ହେଲା ଆଉ ପ୍ରସ୍ତାବ ମଧ୍ୟ ହେଲା ଯେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଯେଉଁ କରିଛନ୍ତି ଏହା ବାସ୍ତବରେ 70 ଲକ୍ଷ ପରିବାର ରାଜ୍ୟର ନା ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ପାଇଁ କରିଛନ୍ତି, ଏକ ତାକୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ ଇଏ କଡ଼ାକଣ୍ଡା ହିସାବ କହୁଛି 7 ଲକ୍ଷ ନୁହଁ, ଏ 707.14 ପଇସାର ହିସାବ। ତୃତୀୟରେ ସରକାରୀ ବେସରକାରୀକି ମିଶାଇଲେ ମାତ୍ର ବେସରକାରୀକି ଛାଡ଼ନ୍ତୁ, ମାତ୍ର 4ଟି ମେଡ଼ିକାଲ କଲେଜ ଆପଣ ଖୋଲିବାର ସକ୍ଷମ ହୋଇଛନ୍ତି ଯାହାକି ପୂର୍ଣ୍ଣ ରୂପରେ ଚାଲିନାହିଁ 18 ବର୍ଷ ଭିତରେ। ଆଉ ଲକ୍ଷେ ଜନସଂଖ୍ୟାରେ ଯେଉଁ 8ଟି ଡାକ୍ତର ରଖିଛନ୍ତି ଏହା ଦର୍ଶାଉଛି ଆପଣଙ୍କର ସଫଳତାକୁ, ଆପଣଙ୍କର କୃତିତ୍ୱକୁ। ଆଉ ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ କେତେ କ୍ରିଟିକାଲ ଇଲନେସ୍ ଯେଉଁମାନେ ସଫର ହେଉଛନ୍ତି, କିଡ଼ନୀ, ଡାଇବେଟିସ୍, ଆପଣଙ୍କର ହୃଦରୋଗ, ଅସ୍ଥିଶଲ୍ୟ, ମୃକକ, ଏହିସବୁ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ଏମାନଙ୍କର ଏକ ଚିଠା ପ୍ରସ୍ତୁତ କରନ୍ତୁ, ସଂଖ୍ୟା ପ୍ରସ୍ତୁତ କରନ୍ତୁ, ସେ ଅନୁସାରେ ଭିତ୍ତିଭୂମି ବାଗାନ୍ତୁ। ଆଉ 26ଟି ଜିଲ୍ଲାରେ ଯେତେବେଳେ କିଡ଼ନୀ ରୋଗୀ ପଞ୍ଜୀକୃତ ହୋଇଛନ୍ତି ଆପଣ ମାତ୍ର 12ଟି ଜିଲ୍ଲାରେ 12ଟି ଡାୟାଲିସିସ୍ ସେଣ୍ଟର ଯେଉଁ ଖୋଲିଛନ୍ତି ଏହାଠାରୁ ବଡ଼ ଉପହାସ ରାଜ୍ୟବାସୀଙ୍କ ପାଇଁ ଆଉ କିଛି ହୋଇନପାରେ। କଂଗ୍ରେସର ଏହି ଅଭିଯୋଗ ଉପରେ ବିଜେଡ଼ିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଧୀରେନ୍ଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।